করে বিন্দি দিত না, সুপার স্টাইল চেঞ্জ হয়ে গেছি। তাহলে মাম্মা গুড মর্নিং সমস্ত অ্যান্ড ওয়েলকম ব্যাক টু মাই চ্যানেল। কেমতি অছেন আপনার মানে? আশা করছি আপনার মানে সমস্ত ভালো থাকবে, আমি বি বহুত ভালো আছি। আজ প্রবল শীত লাগুছি, বহুত শীত হচ্ছে। ম্যাডাম আমার শোয়েন তুষার এপর্যন্ত আসি না, 8টা বাজিগাল তাঁর কালি শো লা, টিকি দূরের ভদ্রক আড়ে সেপট কড়ে লাকি রা। আমি যেত খটি করছু ঘরে, ম্যাডাম আজ মো পাখে শোলে পুরা সুন্দর কি সে সববে মানে রাতে সারা তা মানে তা বেড্রে মন খুশিরে শোবে, যেতে টাণিলে এটি আসবনি, কিন্তু কম্পলসরি সকাল হলে মানে সে আসব মো পাখু আসি শোব। তুষার থাকলে তুষার পাখে শোব, মু বাধ্য আউটে অপসন নাই মো পাখে শোব। কেতে সুন্দর নিদর শোয়েছে, আজ বহু লেট পর্যন্ত শোলা, উঠি যাই লা 5টা বেড়ে উঠে লা, মু শোয়ে পড়ি 5টা বেড়ে, মু কলি তুই শো মামুন জলদি, মো চা করি নিয়ে আসছি পিদেবি। আর জনা নাই তুষার সেইটি শুটিং মানে যাত্রার ডাইরেক্ট পলাইব শুটিং সেট, কিংবা আসবে আসলে মে বি লেট হয়ে যাব, মে বি পলাই পারতে সেট মানিয়া পড়ব। সবুলে রাতে আনতে আসছেন পুরো শুটিং পুরা অলগা প্রকার। হ্যাঁ মু চা পি দিয়ে, আজ তো বহু শীত লাগুছে, ভাল লাগে না জনা। হ্যাঁ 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 হ্যাঁ, অধা রাগ লাগুছি, রাগ লাগলে ভাল, কেন যে রেট থা হচ্ছে, যেতে রাগ চা পেবে সেতে বড়িয়া। আহ কিছু কিন হ চা পে দিয়ে জলদি জলদি, মু খালি রাতে ইনহেলর গোটে খোলে ইউজ করেদি, আর গোটে এতে অছি, এটি কেতে সারা পকাইছি দেখুন। ইয়ে 8-10 দিন না সর যাচ্ছে, মু এতে জোরে টাণুছি সে সব সর যাচ্ছে। আর বেড়ে এতে জোরে মানে নিয়ে যাচ্ছে ইনহেলর, এতে ছিঙ্ক হচ্ছে, এতে ছিঙ্ক এই এই জায়গা কিংবা এই পটে যে পটে টাণিলে জোরে উঠে যাচ্ছে তার গ্যাসটা, প্রবল ছিঙ্ক হচ্ছে মতো। আর তারপরে শান্তি আখি পাখি লোহ ফোহ গড়ে যাচ্ছে, তারপরে শান্তি মো ধন্যটা উঠবো নিয়ে যাবো শূন্যু শূন্যু তার খাইবা বি সে অনুসার সেতে লেট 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 চালিব। শীত হলে বেলা সে শোয়ে পড়ছে, উঠে যাচ্ছে 5টা কতবে, মু 5টা উঠুনি, উঠে যাচ্ছে কম করবি, শোয়ে পড়ে শোয়ে পড়ে শোয়ে পড়ে শোয়ে শোয়ে পড়ে চাঙ্গা। হো মু চা পিদি, মো চা থা হয়ে জলদি জলদি। উঠি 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 পেটে কিছু নাইলো শুকুটি উঠ। হ্যাঁ উঠ, ধন্যবাদ পানি পি দেলু, হ্যাঁ পানি না, পানি থা হয়ে যাচ্ছে তো রুম্রে জমা পিউনি, যাই উষুম পানি দেলে যাই পিউছি। হাজমলা খাইব সকাল উঠি ব্রশ করি কোথায় হাজমলা খাইব কোন
କୁହନ୍ତୁ ବାବା ମନ କାଇଁ ଦୁଃଖ, ହାଜମଲା ଖାଆନ୍ତିନି ବାବା ସକାଳୁ? ତୁ କଣ ବଡ ପିଲା, ଛୋଟ ପିଲାଟା କୁନି ବେବିଟା, ତୁ ଦଣ୍ଡେ କହିଲୁ ହାଇ ହାଇ କହିବନି, ଭାରି ଜଣେ ହେଇଛି ହାଇ କଣ୍ଡେ ନା ନା। ଆରେ ମୁଁ କାଇଁ କହିବି ଏଇଟା କଣ? ହଁ ପିମ୍ପି ଚାଲ ବସି କରିଦ ବସି। ମୁଁ ଭାବୁଥିଲି ତମେ ଏତେ ଲେଟ୍ ହେଲା ଡାଇରେକ୍ଟ ପଳେଇବ ବୋଧେ। ଯଦି ଖାନାକୁ କରିଦେଇ ଖାନା କା ଖାଇକି ଯାଏ ବ୍ରେଡ୍ ଚୁଡ଼ା କଦଳୀ ହଁ ଫ୍ରେଶ୍ ଲାଗିବ। ନହେଲେ ସେ କେଟି ଯୋଉ ଦୌଡିକି ଏମିତି ପଛେଇ ଦେବି ଏପଟ ସବୁ ଠିକ ପାରିବୁନି। ଆଖି ପୁରା ବଡ ବଡ କରିଦଉଛି ଖସିଯିବ ଭାଇ। ଧ୍ୟାନ ଧ୍ୟାନ ଟିକେ ହାଇ କରିଦେଲେ କଣ ପିନ୍ଧିଛି ଧ୍ୟାନ ସେ ପୁରା ଷ୍ଟାଇଲ ହେଇଯାଇଛି। ତୁଷାର ଏବେ ରେଡ଼ି ହେଇଗଲେଣି ଯିବା ପାଇଁ, ମୁଁ ତାଙ୍କ ପାଇଁ ଚକୋଲେଟ୍ ବ୍ରେଡ୍ ଆଉ ଆମମାନଙ୍କ ପାଇଁ ସ୍ୟାଣ୍ଡୱିଚ୍। ବହୁତ ଇଜି, ଜଲ୍ଦି ଜଲ୍ଦି ସରିଯିବ କାମ, ଝିଅ ଆମର ବୁଲୁଛି ସେପଟେ, ହଉ ଜଲ୍ଦି ଜଲ୍ଦି କରିଦିଏ କାମ, ତାପରେ ପୁଣି ଝିଅକୁ ତେଲ ଲଗେଇବି, ଝିଅ ଗାଧେଇବ, ପୁଣି ଖାଇବ, ଶୋଇବ, ପୁଣି ତାର କାମ ପ୍ରବଳ ଅଛି। ହଉ ଜଲ୍ଦି ଜଲ୍ଦି କାମ ସାରିଦେ। ସବୁଠୁ ମୋତେ ଇଜି ଲାଗେ ସ୍ୟାଣ୍ଡୱିଚ୍ ବନେଇବା, ଯେତେବେଳେ ମୋ ଘରେ କିଛି ଅପସନ୍ ନଥାଏ ମୁଁ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡୱିଚ୍ ବନେଇବି, ମୋତେ ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ କରିଦେ। ତମେ କେତେବେଳେ ଆଉଛ କେତେବେଳେ ଯାଉଛ? ଆସିଛି କିନ୍ତୁ ଭେଟେଇଛି ସବୁବେଳେ ଲାଷ୍ଟ ତୁମେ ବାଟରେ ପୁରୀ କାହିଁକି ବୁଲୁ ମାମୁନ? ଟାଟା।
ଧନ ଏବେ ତେଲ ଲଗେଇବ ତ ସେଥିପାଇଁ ମୁଁ ତାକୁ ଏମିତି ଦେଖଉଛି କୋଉଟା ଏଇଟା ତେଲ ଧନ କି କଥା କହୁଛି ଲୋ ଚାଲ ତେଲ ଲଗେଇ ରାଗିଗଲା ପୁରା ରୁମ୍କୁ ପୁରା ଝୁଣାରେ ଫୁଲ୍ କରିଦେଇଛି ଆଜି ମୋତେ ଝୁଣା ସ୍ମେଲ୍ ଏତେ ଭଲ ଲାଗେ ମଣିକି ମୋ ପାଖରେ ରଖିଛି ଏବେ ଝିଅ ସେପଟେ ଶୋଇପଡ଼ିଛି ତାର ଖାଇ ପିଇକି ଗାଧୁଆ ଗାଧୋଇ କାମ ସାରିକି ଶୋଇପଡ଼ିଛି ତ ସେଇ ସମୟରେ ମୁଁ ଏଇ ରୁମ୍ରେ ଟିକେ ମୁଁ ସବୁଆଡ଼େ ବୁଲେଇ ସାରିକି ପୂଜା ସାରିକି ଆସିକି ଏପଟ ରୁମ୍ରେ ମାନେ ବାହାର ପଟ ରୁମ୍ରେ ଆସିକି ବସିଛି ମୋତେ ବହୁତ ଏତେ ଦିନ ପରେ ଆଟଲିଷ୍ଟ ଟିକେ ଅଧିକା ସମୟ ମୁଁ ମାନେ ଘରକୁ ଝୁଣାରେ ରଖିଲି ମୋତେ ବହୁତ ଭଲ ଲାଗେ ସ୍ମେଲ୍ ଆକ୍ଚୁଆଲି ନଡ଼ିଆ କତା ବି ସରି ଆସିଲାଣି ଏବେ ଘରକୁ ଗଲେ ପୁଣି ବହୁତ ସାରା ନଡ଼ିଆ କତା ଆସିବ ପ୍ରଥମ କାମ ମୋର ସେଇଟା ଆଉ ମୁଁ ସ୍ପେଶାଲି ଝୁଣା ଆଣେ ଆମ ଘରୁ ମାନେ କେନ୍ଦ୍ରାପଡ଼ାରୁ ନେଇକି ଆସେ ସେଠି ଭଲ ଝୁଣା ମିଳେ କେନ୍ଦ୍ରାପଡ଼ା ସେପଟ ଆଡ଼େ ତ ମୁଁ ଯେତେବେଳେ ଯାଏ କିଛି ଆଣେ ନ ଆଣେ ମୁଁ ଝୁଣା କମ୍ପଲସରି ଆଣିଥିବି ଠାକୁର ଜିନିଷ ମୋ ପାଖରେ ସବୁବେଳେ ପାଇଁ ପୁରା ଫୁଲ୍ ଥିବା ଦରକାର ସବୁବେଳେ ମୁଁ ଯାହା କରେ ଯୁଆଡ଼େ ଯାଏ ଠାକୁର ଜିନିଷ ମୋ ପାଖରେ ସବୁ ମାନେ ଯେତେବେଳେ ଯାହା ଖୋଜିବି ରହିବା ଦରକାର ସବୁ ପ୍ରକାର ଜିନିଷ ଧୂପ ମୋ ପାଖରେ ବୋଧେ 6-7 ପ୍ରକାର ଧୂପ ସ୍ମେଲ୍ ଦରକାର ଆଉ ଝୁଣା ସେମିତି ଝୁଣା 2 ପ୍ରକାର ମୋ ପାଖରେ ଅଛି ଗୋଟେ ବ୍ଲାକ୍ କଲର୍ ଝୁଣା ଆଉ ଗୋଟେ ନର୍ମାଲ୍ ଯେମିତି ଝୁଣା କିନ୍ତୁ ଝୁଣା ଏତେ ଯେତେ କ'ଣ କହିଲେ ଦେଖାଯିବ ବ୍ଲାକ୍ ଦେଖାଯିବ କିମ୍ବା ଚିକ୍ ଚିକ୍ ମାରିବ ସେଇ ଝୁଣାର ସ୍ମେଲ୍ଟା ବହୁତ ବଢ଼ିଆ ଆଉ କାଠ ଗୁଣ୍ଡ ମିଶେଇ ଦେଲେ ତ ସେ ପୁରା ଧୂଆଁ ହବ ଜୋରେ ଆଖି ପଡ଼ିବନି ଦେଖୁନାହାନ୍ତି କେତେ ମାନେ ରୁମ୍ ପୁରା ଦେଖନ୍ତୁ ଝୁଣାରେ ଫୁଲ୍ କିନ୍ତୁ ମୋ ଆଖି ପଡ଼ୁନି ମାନେ ଇଏ ଧୂଆଁ କିଛି ବି ନୁହଁ କିନ୍ତୁ କାଠ ଧୂଆଁ ହେଇଥିଲେ ମାନେ ସାଙ୍ଗେ ସାଙ୍ଗେ ଆଖିରୁ ପାଖରେ ଲୁହ ଗଡ଼ି ସେ ମାନେ କେମିତି ପ୍ରକାର ଗୋଟେ ହେଇଯାଏ ହଉ ମୁଁ ଟିକେ ଶାନ୍ତିରେ ଚୁପଚାପ ଏଠି ବସିଯିବି ଟିକେ ସମୟ ତାପରେ ମ୍ୟାଡ଼ାମ୍ ଆମର ଉଠି ପଡ଼ିବେ ପୁଣି ତା କାମ କରିବି ତା ଖୁଆ ପିଆ ପୁଣି ସବୁ ଖରାବେଳ କାମ ଚାଲିବ ରୋଷେଇ ବି ସରିଯାଇଛି ମୁଁ ରୋଷେଇ ବି ପାଖାପାଖି ସବୁ କମ୍ପ୍ଲିଟ୍ ହେଇଯାଇଛି ଖାଲି ଡାଲିଟା ଫୁଟେଇବି ସରିଲା ହଉ ମୁଁ କିଛି ସମୟ ବସିଯାଏ ଏଠି ଆଉ ଟାଟା ଧନ ଉଠି ଉଠି ବାବା ଉଠିଗଲା ଧନ ଉଠିଗଲା ଉଠିଗଲା ହଁ ବାବା ଏଇଟା ମୋଲ ଆଚ୍ଛା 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 କଣ ଭାବୁଛୁ ବାବା
କ'ଣ ଭାବୁଛୁ? ଆସିଲି ମୋ ଗିଲା ଆଇଲେ ମୋ ବାୟା ଯାଇଛି ମୋ ଧନ୍ୟଟା ଧନ୍ୟଟା ମୋ ଛୁନଟା ଛୁନ ଛୁନ ଲୋ ବାପ ଟିକେ ସମୟ ଖେଳିବା ଖେଳି ଖେଳି ଯାଇ ଖାଇ ଖାଇ କରିଦେବା ହଉ ଚାଲ ଆମେ ଟିକେ ଆମେ ଟିକେ ଯାଉଛୁ ଏବେ ଖେଳିବାକୁ ଏଇଠି ଖେଳି ଖେଳି କରିଦେବା ଟିକେ ଡୁଗୁନୁ ତ ଆଜି ଆମେ ମା ଝିଅ ସାଙ୍ଗ ହେଇକି ଖାଉଛୁ ଆଜି କାଇଁ ଇଚ୍ଛା ହେଲା ଆମେ ଦିନ ଯଦି ଜଣ ସାଙ୍ଗ ହେଇକି ଖାଇବୁ ତ ଇଏ ହେଉଛି ଆଜିର ଖାଇବା ଭାତ ଡାଲି ବାଇଗଣ ଭର୍ତ୍ତା ବ୍ରୋକଲି ଭଜା ଦହି ଦହି ଓ ଏଇଟା ଓଲ ବାବା ହଉ ତାକୁ ଭୋକ ଲାଗିଲା ମୁଁ ତାକୁ ଖୁଆଇ ଦିଏ ହଁ ହଁ ଦଉଛି ଦଉଛି ତ ବ୍ରୋକଲି ଭଜା ମୋର ଭାତ ଡାଲି ଆଉ ସେଇ ସବୁ ଭଜା ଟିକେ ତା ସହିତ ମିକ୍ସଚର ଆଉ ଇଏ ହେଉଛି ଆଜିର ଆମର ଖାଇବା ତ ଆମେ ଯାଉଛେ ସାଙ୍ଗ ହେଇକି ଦୁଇ ଜଣ ଯାକ ମା ଝିଅ ଖାଇଦେବୁ ଆଜି କାଇଁ ଇଚ୍ଛା ହେଲା ସାଙ୍ଗ ହେଇକି ଖାଇବା ପାଇଁ ସମୟ ହେଇନି କିନ୍ତୁ ଓ ହଁ ଦଉଛି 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 ବାଇଗଣ ବାଇଗଣ ହଉ ଦଉଛି ହଁ ମୁଁ ତାକୁ ଖୁଆଇ ଦିଏ ଜଲ୍ଦି ଜଲ୍ଦି ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ ମାନେ ଛଅଟା ବାଜିନି ଅବଶ୍ୟ ବର୍ତ୍ତମାନ ଟାଇମ୍ ହେଇଛି 5:30 ଆଜି କାହିଁକି ପୁରା ଦିନ ଅଛି ମୁଁ ଟିକେ ଆସିଗଲି ବାହାରକୁ ଟଣନଙ୍ଗ ଟଣନଙ୍ଗ ବ୍ଲାକ୍ କଫି ଧରି ଟିକେ ଛାତ ଉପରକୁ ଆସିଗଲି ଟିକେ ଖୋଲା ପବନ ନେବି ଚୁଟିଟା ଟିକେ ଖୋଲିଦେବା ଆକ୍ଚୁଆଲି ନା ସବୁବେଳେ ମୁଁ ଯେଉଁ ଟେକିକି ଏଠି ବାନ୍ଧୋଉଛି ଏ ଜାଗାଟା ପୁରା ବଥା ହେଇଯାଉଛି ଜୋରେ ଆଉ ଖୋଲିଦେଲେ ଏତେ ଶାନ୍ତି ଲାଗୁଛି ବେଳେବେଳେ ଭାବୁଛି ଭାବୁଛି ଚୁଟି କାଟିଦେବି ପୁରା ଆଉ ବେଳେ ଭାବୁଛି ନା ଏତେ କଷ୍ଟରେ ଚୁଟି ବଢ଼ିଛି ମୋର ଆଉ କାଟିବିନି ତୁଷାର ସବୁବେଳେ କହୁଛନ୍ତି ଚୁଟି କାଟିଦିଅ ପୁରା କାଟିଦିଅ ଛୋଟ କରିଦିଅ ଛୋଟ କରିଦିଅ କାହିଁକି କହୁଥିଲି କହିଲେ ମଝିରେ ଯେତେବେଳେ ମାନେ ମେଡ଼ିସିନ ଖାଉଥିଲି ମାନେ ପ୍ରେଗନେନ୍ସି ପରର କଥା କହୁଛି ଆଉ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତେବେଳେ ବିଲକୁଲ ବି ହେଲ୍ପଫୁଲ୍ ହେଉନଥିଲା ବିଲକୁଲ ବି ହେଲ୍ପଫୁଲ୍ ହେଉନଥିଲା କିନ୍ତୁ ଝିଅ ଯେତେବେଳେ 6-7 ମାସର ହେଇଗଲା ସେତେବେଳେ ହେଲ୍ପଫୁଲ୍ ଷ୍ଟାର୍ଟ ହେଇଗଲା ମାନେ ସିଭିଅର ହେଲ୍ପଫୁଲ୍ ହେଲା ହାତ ପେନ୍ ହେଲା ଏବେ ଏତେ ସମୟ ମୋବାଇଲ୍ ଧରିକି ତ ସିଭିଅର ହେଲ୍ପଫୁଲ୍ ହେଲା ଆଉ କଣ୍ଟ୍ରୋଲ କରିବା ବଡ଼ କଷ୍ଟଦାୟକ ଏତେ ଯୁଆଡ଼େ ଦେଖ ଏତେ ଏତେ ଚୁଟି ପଡ଼ିଲା ଯେଉଁ ଏବେ ଟିକିଏ କମ୍ ଅଛି ଏବେ ମାନେ ବହୁତ ଦିନ କମ୍ ଅଛି ମୁଁ ଯେତେ ଦିନ ଯେଉଁ ଆପଣଙ୍କୁ ଅଏଲ୍ ଦେଖାଉଥିଲି ସେ ଅଏଲ୍ ଲଗାଇଲା ପରେ ଆକ୍ଚୁଆଲି ଚୁଟି ବହୁତ ଚେଞ୍ଜ ହେଇଛି ନହେଲେ ଏବେ ଏତେ ଝଡ଼ୁନି ଆଉ ନହେଲେ ଭାବିପାରିବେନି ତାପରେ ମୁଁ ଭାବିଲି ବୋଧେ ଯେଉଁ ଆଇରନ୍ ଯେଉଁ ଭାଇଟାମିନ୍ସ କ୍ୟାପ୍ସୁଲ୍ ସବୁ ଖାଉଥିଲି ସେଇଟା ଯଦି ସବୁ ବନ୍ଦ ବାନ୍ଦ କରିଦେଲି ଆଉ ଖାଇଲେନି ସେଇଥିପାଇଁ ଏମିତି ହେଲା ଆଉ ସେଇଥିପାଇଁ ହେଇଥିବ ଏବେ ଯଦି କଣ୍ଟିନ୍ୟୁସ୍ଲି ଖାଇବି ସେ ପୁଣି ସେମ୍ ଜିନିଷ ଆପଣମାନେ ବି ଯଦି ଖାଉଥିବେ ଆଇରନ୍ କ୍ୟାଲସିୟମ୍ ଏସବୁ ଜିନିଷ ଆପଣମାନଙ୍କର ବି ହେଲ୍ପଫୁଲ୍ ହେବନି ଆଉ ବାକି ରହିଲା ଟିକିଏ ଚମ୍ପି କରୁଥିବେ ରେଗୁଲାର୍ଲି ଏହା ଆଉ କ'ଣ ହଉ ସମସ୍ତେ କ'ଣ କରୁଛନ୍ତି ମୁଁ ଦେଖେଇଦେଉଛି ଟିକେ ଏଠି ପାର୍କଟି ଅଛି ପାର୍କଟି କିନ୍ତୁ ଏବେ ଛୁଆ ସବୁ ଏବେ ଟାଇମ୍ ହେଇଯିବ ନା 6 ବାଜିବ ବନ୍ଦ ହେଇଯିବ ସବୁ ତ ସେଥିପାଇଁ ସବୁ ଛୁଆମାନେ ପଳେଇଲେନି କିଛି ଛୋଟ ଛୋଟ ଛୁଆ ବସିଛନ୍ତି ଆଉ ବଢ଼ିଆ ଲାଗୁଛି ବାହାରେ ଶାନ୍ତି ଲାଗୁଛି ମ୍ୟାଡ଼ାମ୍ ଆମର ଭିତରେ ଖେଳୁଛନ୍ତି ଦର୍ଶନ ଭାଇଙ୍କ ସାଙ୍ଗରେ ଆଉ ମୁଁ ବାହାରେ ବୁଲୁଛି ଆଉ ହଉ ଟିକେ କଫି ପିଇଦେବା ଗରମ ଅଛି ବହୁତ ଜୋରେ ଗୋଟେ ମିନିଟ୍ ହେଲାଣି ମୁଁ କଥା ହେଲିଣି ଆପଣମାନଙ୍କ ସହିତ ତଥାପି ଯେହେତୁ ପୁରା ଗରମ ଅଛି ହଉ ମୁଁ ପିଇଦିଏ ତାପରେ ସନ୍ଧ୍ୟା ଦେବି ଝିଅର କ'ଣ ଖାଇବା ବନେଇବି ତାପରେ ରୁଟି ହେବ ଅଟା ଚକଟା ହେବ ରୁଟି ହେବ ଝିଅର ଭଜାଟା କମ୍ପଲସରି ହେବ ତା ସହିତ ଆମମାନଙ୍କର କ'ଣ ଖାଇବା ହେବ ଦେଖିବା ଆଉ ଭାବିନି ଭାବିଲେ ଲେଟ୍ ହେବ ଟାଟା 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 ସାଙ୍ଗେ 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 ଛାଡ଼ିଦେବି ଆମେ ଦୁଇ ଜଣ ଏବେ ରହିଯାଉଛୁ ବାବା ଟାଟା କରିଦେଲୁ କଣ ହେଲା ମୁଣ୍ଡ କଣ ହେଇଗଲା ମୁଣ୍ଡ କଣ ହେଇଗଲା ମୁଣ୍ଡ କଣ ହେଇଗଲା ବାବା ମୁଣ୍ଡ କଣ ହେଇଗଲା ବାବା ଟିକେ ଟାଟା କରିଦେଲୁ ତାଙ୍କୁ କହିଥିଲେ ଗୋଟେ ଛୋଟିଆ ମାନେ ଭିଡିଓ କରିକି ଆଉ ମତେ ସେଣ୍ଡ କରିବା ପାଇଁ ସେ ମତେ ସେଣ୍ଡ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ବାସ୍ ମୁଁ ଯାଇପାରିଲିନି ଖାଲି କେକ୍ଟା ଅର୍ଡର କରିଦେଇଥିଲି ଆଉ ମୋର ସବୁଠୁ ସାନ ଦିଅ ଯିଏ ସିଏ ଆସିଥିଲେ କାଲି କେକ୍ ନେବା ପାଇଁ ଓ ବାବା ଓ ଓ ଲାଗିନା ବାବା ଲାଗିନା କରେନ୍ ମାରିବ ହୁ ତ ହଁ ବାବା ଟାଟା କହିଦେଲୁ ଟାଟା ବଡ଼ ପଟେ ଟାଟା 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 ତ କେକ୍ ନେଇକି ଗଲେ କିନ୍ତୁ ମୁଁ ବହୁତ ମିସ୍ କଲି ସନ୍ଧ୍ୟା ପର୍ଯ୍ୟନ୍ତ ଭାବିଲି ଯିବି ବୋଲି କାରଣ ତୁଷାରଙ୍କର ଯାତ୍ରା ରହିଲା କାମ ରହିଲା ତ ଆମେ ଦିନ ଯାଇପାରିଲୁ ନାହିଁ ଆଉ ତାପରେ ଏମିତି ଘରେ ବାସ ଟାଇମ୍ ଗଲା ମନେ ବହୁତ ଦୁଃଖ ହେଲା ହଉ ଠିକ୍ ଅଛି ମୁଁ ଆପଣଙ୍କୁ ଦେଖିଦେଉଛି ଟିକେ ତେବେ ମୁଁ ରହିଯାଉଛି ଲଭ୍ ୟୁ ଅଲ୍ ଗୁଡ୍ ନାଇଟ୍ ଲଭ୍ ୟୁ ଅଲ୍ ଆଇରନ୍ ପ୍ଲିଜ୍ ପ୍ଲିଜ୍ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଏବେ ପୁରା ପ୍ରବଳ ମାତ୍ରାରେ ଓମିକ୍ରନ୍ ଆଉ ମାସ୍କ ପିନ୍ଧନ୍ତୁ ସାନିଟାଇଜର ୟୁଜ୍ କରନ୍ତୁ ଡେଲି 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 ଓ ନାହିଁ ବାବା ହଉ ମୁଁ ରହିଯାଉଛି ଏ ପୁରା ଦୁଷ୍ଟ ଆମେ ଷ୍ଟାର୍ଟ କରିଦେଲାଣି ହଉ ତୁ
ଚୁଟି ଛିଡ଼େଇ ଦେଇ କହୁଛି କି କହ କହିଲି ବାବା କହିବୁନି ମାମା ମାମା ହଁ ହଁ ଖାକୁନୁ କହିଲି ମାମା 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 କହିବୁନି ତାଡ଼ା ତାଡ଼ା ବୋବା ରାଗ ରାଗିଛୁ ବାପ ତାଡ଼ା ଗୁଡ୍ ନାଇଟ୍ ଭାଇଟି ଭାଇଟି କାଟନ ଭାଇଟା ରିସିମ ନଣ୍ଡା ମୁଣ୍ଡ କାଢେ ଭାଇ ଭାଇ ପାଖ ନ ଏଇ ଯେ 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 ଏ